ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ୱାର୍କ ସେକ୍ରେଟେରୀ ଏବଂ 5T ସେକ୍ରେଟେରୀ ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ତା ଛଡ଼ା କୋଭିଡ୍ ସିଚୁଏସନ୍ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡିଟେଲ ରିଭ୍ୟୁ କରାହେଲା। ଏଠୁ ଗଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଟେଲ ରିପୋର୍ଟ ଦେବୁ ବାଲେଶ୍ୱର ସହରର ଜନସାଧାରଣଙ୍କ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଦରକାର ଆଉ ଯାହା ଯାହା ଅସୁବିଧା ଅଛି ସେ ବିଷୟରେ ଡିଟେଲ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଟେଲ ସେପାରେଟ୍ ଡିସିସନ୍ ନେବେ କ'ଣ କ'ଣ କାର୍ଯ୍ୟ ସବୁ କରାଯିବ। ଥ୍ୟାଙ୍କ ୟୁ। ଆମେ କୁରୁଡ଼ା ଛକରୁ ତାମୁଲିଆ ଛକ ପ୍ଲସ୍ ବସ୍ ଷ୍ଟାଣ୍ଡ ଦେଖିଲୁ। ତା ଛଡ଼ା ଆମେ ରେମୁଣା ଛକ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ରିକ୍ୱାରମେଣ୍ଟ ଅଛି, ତା ଛଡ଼ା ମେଡ଼ିକାଲ କଲେଜ ଯେଉଁ କାମ ଚାଲିଛି, ଆଉ ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲା ସ୍କୁଲ ଏସବୁ ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେ ବିଷୟରେ ଆମେ ଗୋଟେ ଡିଟେଲ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।